ଆମେ ସାଧାରଣ କର୍ମୀ କଂଗ୍ରେସ ଦଳର କଂଗ୍ରେସ ସହିତ ଅଛୁ ଯେଉଁମାନେ ଟିକିଏ ଓଡ଼ିଶା ଏକ୍ସପୋଜର ଯେଉଁମାନଙ୍କର ହେଇଛି ଯେଉଁମାନଙ୍କର ଭଲ ପ୍ରଦର୍ଶନୀ ହେଉଛି ସେମାନଙ୍କୁ ଷ୍ଟାର କ୍ୟାମ୍ପେନରେ ସାଧାରଣତଃ ରଖାଯାଏ ତେଣୁ ସେଥିରେ କିଛି ଅସୁବିଧା ନାହିଁ କି କିଏ ଷ୍ଟାର କ୍ୟାମ୍ପେନ୍ ରହିଲା କିଏ ନ ରହିଲା କଂଗ୍ରେସ ଦଳ ସହିତ ଅଛି କଂଗ୍ରେସ ଦଳ ସହିତ ରହିବ ସାର୍ ପୂର୍ବରୁ ଆପଣ ବିଭିନ୍ନ ନିର୍ବାଚନ ଯେତେବେଳେ ହେଇଛି ଆପଣ ଷ୍ଟାର କ୍ୟାମ୍ପେନ୍ ଭାବେ ଯାଇଛନ୍ତି କ୍ୟାମ୍ପେନ୍ କରିଛନ୍ତି କିନ୍ତୁ ଏଥର ହଠାତ୍ ଏଇ ପୁଣି କ୍ୟାମ୍ପେନ୍ କରିବି ମୁଁ ନିଶ୍ଚିତ ରୂପେ ସେଥିରେ କ'ଣ ଅଛି ଷ୍ଟାର ନ ଲାଗିଲେ କ'ଣ କ୍ୟାମ୍ପେନ୍ କରିବାନି ନା ଷ୍ଟାର ଲାଗିଲେ କ'ଣ କ୍ୟାମ୍ପେନ୍ କରିବାନି ସେ ପ୍ରୋଗ୍ରେଟିଭ କଂଗ୍ରେସ ହାଇକମାଣ୍ଡ ସେ ଯାହାକୁ ନିଷ୍ପତ୍ତି ନେବେ ଷ୍ଟାର କ୍ୟାମ୍ପେନ୍ ରଖିବା ପାଇଁ ଯେଉଁ ଲିଷ୍ଟ ତିଆରି ହୁଏ 30 ଜଣ କି 40 ଜଣଙ୍କର ଆଉ କିଛି ଭଲ ଷ୍ଟାର କ୍ୟାମ୍ପେନର ଆସିଯାଇଥିବେ ତେଣୁ କିଏ ଆଗକୁ ଚାଲିଯାଇଥିବେ କିଏ ପଛକୁ ଯାଇଥିବେ ଏଥିରେ କିଛି ଯାଞ୍ଚ ନାହିଁ ହଁ ନିଶ୍ଚିତ ରୂପେ ଯିବି ଧାମନଗର ଯଦି ଡକରା ଆସେ ଆପଣ ଯାଇପାରନ୍ତି ଡକରା ନ ଆସିଲେ ବି କଂଗ୍ରେସ ଦଳ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି ନିଶ୍ଚିତ ରୂପେ ଯିବି